ଅକ୍ଟୋବରରେ ମହାବାତ୍ୟା ପାଣିପାଗ ଥିଲା 2024 ମହାବାତ୍ୟା କଥା ମନେ ପଡ଼ିଲା ରାଜ୍ୟକୁ ଏକ ଅଜଣା ଭୟର ଶିହରଣ ଖେଳିଯାଏ। ଭୟଙ୍କର ମହାବାତ୍ୟା ଅନେକ ଜନଜୀବନ ହାନି ହେବା ସହ ରାଜ୍ୟବାସୀଙ୍କୁ ଦେଇଥିଲା ଏକ ସଂକଟ ଝଟକା। ଆକଳନ ପରେ ରାଜ୍ୟବାସୀ ଆଗନ୍ତିତ ହୋଇ ପଡ଼ିଛନ୍ତି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ମୁତାବକ ଚଳିତ ମାସରେ ଅଧିକ ଗରମ ଓ ବର୍ଷା ଅନୁଭୂତ ହେବା ସହ ଦିନ ଓ ରାତିରେ ସ୍ୱାଭାବିକ ଠାରୁ ଢେର ଅଧିକ ଗରମ ଅନୁଭୂତ ହେବ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅନୁଭୂତ ହୋଇପାରେ। ତେବେ ଅକ୍ଟୋବରରେ ତାପମାତ୍ରା ଅଧିକ ରହିଥିବା ବାତ୍ୟା ପାଇଁ ଅନୁକୂଳ ବାତାବରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ସମୁଦ୍ରରେ ଜଳପତନ ତାପମାତ୍ରା ଅଧିକ ରହୁଛି। ତେଣୁ ପାଣିପାଗର ଏହି ସ୍ଥିତିକୁ ନେଇ ପାଣିପାଗ ବିଭାଗ ବୈଜ୍ଞାନିକମାନେ ଏକ ବଡ଼ ଆଶଙ୍କା କରୁଛନ୍ତି। 1999 ମସିହାରେ ପାଣିପାଗ ଭଳି 2024ରେ ପାଣିପାଗର ସ୍ଥିତି ସମାନ ରହୁଥିବା ଏନେଇ ବାତ୍ୟା ହେବ ନେଇ ଆଶଙ୍କା କରାଯାଉଛି। ଅକ୍ଟୋବର କି ନଭେମ୍ବର ବାତ୍ୟା ମାଡ଼ ହେବ କି ଏପରି ପ୍ରଶ୍ନ ଏବେ ମନକୁ ଆସୁଛି। 1999 ମସିହା ଏପ୍ରିଲ ମାସରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ରହିଥିଲା।